ଆପଣ ଦେଖିପାରୁଥିବେ ଗୋଟେ ପ୍ଲେଟ୍ରେ କିଛି ମସଲା ନେଇଯାଇଛୁ ଯେମିତିକି ଜିରା, ଆପଣଙ୍କର ଟର୍ମିକ୍ ପାଉଡ଼ର, ଚିଲି ପାଉଡ଼ର, ତେଜପତ୍ର, ଖଡ଼ା ମସଲା ଆଉ ଗରମ। ବର୍ତ୍ତମାନ ବୋଉ ଚୁଲି ଲଗାଇ ଦେଇଛନ୍ତି। ଦେଖନ୍ତୁ ବର୍ତ୍ତମାନ ଚୁଲି ଜଳୁଛି, କଢ଼ା ବି ବସିଗଲାଣି। ୟା ପରେ ଆମେ ତେଲ ଆଡ଼୍ କରିବା। ବର୍ତ୍ତମାନ ବୋଉ ତେଲ ଆଡ଼୍ କରୁଛି। ଦେଖନ୍ତୁ ବେଶୀ ତେଲ ଦେଲେ ଆକ୍ଚୁଆଲି ଭଲ ନୁହଁ, ଦେହ ବହୁତ ଖରାପ ହେବ। ଆପଣ ଟ୍ରାଏ କରନ୍ତୁ ଯେତେ କମ୍ ଅଏଲ୍ ୟୁଜ୍ କରିବେ ଆପଣ ଯାହା ବି ରୋଷେଇ କରୁ। ତେଲ ଗରମ ହେଇଗଲା। ଗରମ ହେଲା ପରେ ବୋଉ ବର୍ତ୍ତମାନ ତେଜପତ୍ର ଯାହା ବି ଆମେ ରଖିଥିଲୁ ମାନେ ଡାଲଚିନି, ଗୁଜୁରାତି, ଜିରା ସବୁ ଆଡ଼୍ କରିଦେଲାଣି। ତ ୟା ପରେ ଟିକେ ଟାଇମ୍ ନେବ। ବର୍ତ୍ତମାନ କଟା ହେଇଥିବା ପିଆଜ ଆଡ଼୍ କରିଦେଲାଣି ବୋଉ। ତ ପିଆଜ ପକାଇଲା ପରେ ପିଆଜ ଆପଣମାନେ ସବୁବେଳେ ଟ୍ରାଏ କରିବେ ଯେତେବେଳେ ପିଆଜ ପକାଉଛନ୍ତି, ପିଆଜକୁ ଯେତେବେଳେ ଫ୍ରାଏ କରୁଛନ୍ତି ସେ ପର୍ଯ୍ୟନ୍ତ ଫ୍ରାଏ କରିବେ ଯେପର୍ଯ୍ୟନ୍ତ ହେଉଛି ପିଆଜର ବ୍ରାଉନ୍ କଲର୍ ନ ଆସିଛି। ତ ବ୍ରାଉନ୍ କଲର୍ ଆସିଗଲା ମାନେ ଆପଣମାନେ କ୍ଲିଅର୍ ହେଇଗଲେ କି ନାଇଁ ଏବେ ପିଆଜ ଆପଣଙ୍କର ପୁରା ଠିକ୍ସେ ବଏଲ୍ ହେଇଯାଇଛି। ଆଉ ୟା ପରେ ମସଲା ଯାହା ବି ଆପଣ ଆଡ଼୍ କରୁଛନ୍ତି ସେ ଆହୁରି ତା ସହିତ ବଏଲ୍ ଆଚ୍ଛା ସେ ମାନେ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦେଖୁଥିବେ ଏବେ ପିଆଜର କଲର୍ ପୁରା ବ୍ରାଉନ୍ ହେଇ ଆସିଲାଣି। ତ ମୁଁ କହୁଥିଲି ନା କି ଆପଣ ଯେତେବେଳେ ପିଆଜ ପୁରା ବ୍ରାଉନ୍ ହେଇ ଆସିବ ଆପଣ ଜାଣିବେ ଅଲମୋଷ୍ଟ ଆପଣ ପିଆଜ ପୁରା ବଟା ହେଇଥିବା ଅଦା ଆଉ ରସୁଣ ଯେଉଁ ତାକୁ ଏବେ ପକାଯାଉଛି। କାହିଁକିନା ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ପକାଇଲେ ଏତେ ଟେଷ୍ଟ ଆସିବନି। ତ ଆପଣ ଯଦି ଶିଳରେ ବାଟୁଛନ୍ତି ଅଦା ରସୁଣକୁ ତ ଆଉ ତା'ର ଟେଷ୍ଟ ଟିକେ ଆଉ ଟିକେ ୟୁନିକ୍ ଆସିବ, ଆଉ ଖାଇବା ପାଇଁ ବି ଆପଣଙ୍କୁ ବହୁତ ଭଲ ଲାଗିବ। ବୋଉ ଯାହା ବି ପ୍ଲେଟ୍ରେ ରଖିଥିଲା ସବୁ ମସଲା ଯେମିତିକି ଆପଣଙ୍କର ହଳଦୀ ଥିଲା, ଆପଣଙ୍କର ଚିକେନ୍ ମସଲା ଥିଲା, ଗରମ ମସଲା ଥିଲା, ଚିଲି ପାଉଡ଼ର ଥିଲା, ତାକୁ ଧୀରେ ଧୀରେ ସବୁ ଆଡ଼୍ କରିଦେଲା। ବର୍ତ୍ତମାନ ଆଳୁ ଆଡ଼୍ କରାହେଲା। ଆପଣମାନେ ତ ଜାଣିଥିବେ ବିନା ଆଳୁରେ ଚିକେନ୍ ହେଉଛି ଅଧୁରା। ତ ସେଥିପାଇଁ ଆଳୁ ହେଉଛି ମାନେ ବହୁତ ଇମ୍ପୋର୍ଟାଣ୍ଟ ଚିକେନ୍ରେ। ତ ବିନା ଆଳୁରେ କେମିତି ଚିକେନ୍ ଖାଇବେ, ତ ତା'ର ଟେଷ୍ଟ ଏତେ ଭଲ ନଥାଏ, ତେଣୁକରି ଆଳୁ ଆଡ଼୍ କରାଗଲା। ମସଲା ପରେ ଆଳୁ ପଡ଼ିଯାଇଥିଲା। ତାପରେ ଆଉ ଟିକେ ଜଷ୍ଟ 2 ମିନିଟ୍ ପରେ ଏବେ ଚିକେନ୍ ଆଡ଼୍ କରାହେଉଛି। ତ ବୋଉ ଯାହା ବି ମ୍ୟାରିନେଟ୍ କରିଥିଲା ଚିକେନ୍ ତାକୁ ସବୁ ଧୀରେ ଧୀରେ ଆଡ଼୍ କରିଦେଲା। ତ ଚିକେନ୍ ଆଡ଼୍ କଲା ପରେ ୟା ପରେ କିଛି ସମୟ ଆପଣ ଚିକେନ୍ଟାକୁ ଆଳୁ ଆଉ ଚିକେନ୍ ମସଲା ସହିତ କଷାଯିବ। ତ ଆପଣମାନେ ଦେଖନ୍ତୁ କେମିତି କଷା ହେଉଛି, କଷାରେ କେତେ ମିନିଟ୍ ପରେ ପାଣି ଦିଆଯାଉଛି। ବର୍ତ୍ତମାନ ଚିକେନ୍ 80% ବଏଲ୍ ହେଇଗଲାଣି। ବର୍ତ୍ତମାନ ଏବେ ପାଣି ଦିଆହେଉଛି। ଆପଣମାନେ ଦେଖନ୍ତୁ ଚିକେନ୍ 80% ଯେତେବେଳେ ବଏଲ୍ ହେଇଯିବ ଆପଣଙ୍କ ହିସାବରେ ଆପଣ ଯେତେ ହିସାବରେ ଆପଣ ଜୁସ୍ ରଖିବେ କି ଜୁସି କରିବେ ଆପଣ ହିସାବରେ ଆପଣ ପାଣି ଦିଅନ୍ତୁ। ତ ଅଲମୋଷ୍ଟ ଆମର ଚିକେନ୍ 80% ହେଲା ପରେ ଆମେ ପାଣି ଦେଉଛୁ। ଆମେ ମିନିମମ୍ 10ରୁ 15 ମିନିଟ୍ ଆପଣ କଷା ହେଲା ପରେ ଏବେ ପାଣି ଦିଆ ଚାଲିଲା। ଏବେ ଚିକେନ୍ ଓହ୍ଲା ହେଇଛି। ଦେଖନ୍ତୁ ଆପଣମାନେ କେତେ ମାନେ କଲର୍ଟା କେତେ ପୁରା ରେଡ୍ ହେଇଯାଇଛି, ପୁରା ୟୁନିକ୍ ଦେଖାହେଉଛି, ପୁରା ଭୟଙ୍କର କଲର୍ ହେଇଛି। ଆଉ ତାପରେ ଆମେ ହେଉଛି ପୁରା ଜୁସି ଟାଇପ୍ର ହେଇଛି। ଆପଣ ୟାକୁ ରୁଟିରେ ନେଇପାରିବେ, ଭାତରେ ବି ନେଇପାରିବେ। ତ ଆପଣ ଯେଉଁଟା ପ୍ରିଫର୍ କରିବେ ତା ସହିତ ଆପଣ ଏଟାକୁ ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ କଲର୍ କେତେ ପୁରା ୟୁନିକ୍ ହେଇଛି, ଏପରି କହିପାରିବେ ଆପଣ ପୁରା ଭୟଙ୍କର ହେଇଛି କଲର୍।